ସାଙ୍ଗମାନେ ଆଜି ଆମର ଚୁଡ଼ା ଭଜା ହେଉଛି। କେମିତି ଚୁଡ଼ା ଭଜା ହେଉଛି ଦେଖ। ଆଗେ ସୋରିଷ ତେଲ ପଡ଼ିଲା, ତାପରେ ପିଆଜ, ତାପରେ ଏବେ ଭୃସଙ୍ଗ, ଜିରା, ଲଙ୍କା ପଡ଼ିକି ମୁଣ୍ଡ ଚୁଡ଼ା ଚୁଡ଼ା ସୁଆଦିଆ ଚୁଡ଼ା କେମିତି ତିଆରି ହୁଏ ସେ କରୁଛି, ଆପଣମାନେ ଶିଖନ୍ତୁ। ପିଆଜ ଜଳି ଆସିଲାଣି, ତାପରେ ଚୁଡ଼ା ପଡ଼ିବ। ମୋ ପିଇସି ଚୁଡ଼ା ଫୁଡ଼ା କେମିତି ଭଜା ହୁଏ ଆପଣମାନଙ୍କୁ ସମସ୍ତଙ୍କୁ ଶିଖଉଛି, ଆପଣମାନେ ଦେଖନ୍ତୁ। ଆଉ ମୋ ପିଇସି ଚୁଡ଼ା ଭଜା ହେଇଛି ସବୁ କହିବ କ'ଣ କ'ଣ ପଡ଼ିବ। ଭାଜିଲେ ମିକ୍ସଚର ପକେଇବ, ବାଦାମ ପକେଇବ। ଆସିଲାଣି, ଏବେ କ'ଣ ପକେଇବ? ଚୁଡ଼ା ପକେଇବ। ପ୍ରଥମେ ଚୁଡ଼ାକୁ ଭାଜିଦେବ, ଭାଜି ଦେଇ ପାଛୁଡ଼ି ଦେବ, ପାଛୁଡ଼ି ଦେଇ ତାକୁ ରଖିଦେବ। ତେଲ ପକେଇବ, ତେଲ ପକେଇ ଗୋଟେ ଲଙ୍କା ପକେଇବ, ଜିରା ପକେଇବ, ତାପରେ ପିଆଜ ପକେଇବ, ଭୃସଙ୍ଗ ପତ୍ର ପକେଇବ, ଚୁଡ଼ା ପକେଇଦେବ। ଚୁଡ଼ା ପକେଇ ତାକୁ ଭାଜି ଦେଇ ମିକ୍ସଚର ଦୁଇଟା, ବାଦାମ ଦୁଇଟା ତା ଦେହରେ ପକେଇବ। ସୁଆଦିଆ ଚୁଡ଼ା ଆମର ତୟାର ଏବେ ହବ। ଏବେ କ'ଣ ପଡ଼ିବ? ପକଉନା ଚୁଡ଼ା, ଆଉ ଟିକେ ପିଆଜ କରିବ, ଆଉ ଟିକେ ପିଆଜ ଜରିବ। ଚୁଲି ସେତିକି ବେଳେ ଆମର ଲିଭିଗଲା। ଏବେ ଧୂଆଁ ତୁରିଆ ଲାଗିବାରୁ ମୁକ୍ତି ପାଇଗଲେ। ଚୁଲି ଜଳିଲାଣି, ପୁଣି ଛୋଟ ଚୁଲିଟା ଜଳୁନି। ଆଉ ପଡ଼ିବ ଚୁଡ଼ା କଢ଼େଇରେ ପଇଲା, ତାପରେ ଗୋଳା ହବ। ଗୋଳା ଆରମ୍ଭ ହେଇଗଲା। ଗୋଳା ଆରମ୍ଭ ହେଇ ଭଲ ଭାବରେ ମିକ୍ସ ହବ। କହୁଛନ୍ତି ଆମର ଯିଏ ଶିଖିବା କଥା ଏଇଥିରୁ ଶିଖିଯିବେ। ସୁଆଦିଆ ଚୁଡ଼ା ଭଜା ତାକୁ କରିକିଣି ରଖିଦେବେ। ଯେତେବେଳେ ଇଚ୍ଛା ହବ ସେତେବେଳେ ଚୁଡ଼ା ଭଜା ଆପଣମାନେ ଖାଇବେ। ଏବେ ଆମର ଚୁଡ଼ା ଭଜା ମିକ୍ସ ହେଲା। ଧୀରେ ଧୀରେ ଆମର ଚୁଡ଼ା ଭଜା ହେଇଗଲାଣି। ଚୁଡ଼ା ଭଜା କେମିତି ହବ? ଜଳୁନି ଆଉ କ'ଣ? ବିଲକୁ ଯିବା ଜାଳ ଉଣ୍ଡାଳିବାକୁ ନା କ'ଣ? ଏବେ ଚୁଡ଼ା ଭଜା ଆମର ହେଇଗଲା ରେଡି। ସକାଳ ଭୋଜନର ଚୁଡ଼ା ଭଜା, ସୁଆଦିଆ ସୁଆଦିଆ ଚୁଡ଼ା ଭଜା ଆମର ହେଇକିଣି ରେଡି ହେଇଗଲା। କେମିତି ବନୁଛି ଦେଖ। ହେଇଗଲା ଚୁଡ଼ା, ହେଇଗଲା। ଆଉ କ'ଣ ହବ ନା ସେତିକି ସଇଲା? ଜାଳ ଜଳୁଛି। ଚୁଲି ଛୋଟ ଚୁଲିଟା ଆମର, ଓଦା ଚୁଲି, ସେଇଥିପାଇଁ ଦିକେ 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 ଜଳୁଛି। ନୂଆ ପୁରା ହେଇଛି ଚୁଲି। ଏଠି ଚୁଡ଼ା ଭଜା ଆମର ହେଇ ଆସିଲାଣି। ଚୁଡ଼ା ଭଜା ନାଲି ଚୁଡ଼ା ଆସିବ। ନାଲି ଚୁଡ଼ା ବେଶୀ ମିଠା ଲାଗିବ, ଧଳା ମିଠା ଲାଗିବ। ନାଲି ଚୁଡ଼ା ବହୁତ ଭଲ ହବ, ମିଠା ଲାଗିବ। ଧଳା ଚୁଡ଼ା ଟିକେ ଭଲ ଲାଗିବନି। ପାଖରୁ ଦେଖେଇ ଦଉଛି ଚୁଡ଼ା ଭଜା କେମିତି ହଉଛି। ଚୁଡ଼ା ଭଜା ବହୁତ ଟେଷ୍ଟ ହେଇଛି। ଆପଣ ସମସ୍ତେ ବି ଖାଆନ୍ତୁ। ଥରେ ଖାଇଲେ ସବୁବେଳେ ଖାଇବାକୁ ଇଚ୍ଛା ହବ। ଦେଖନ୍ତୁ, ମୁଁ ପାଖରୁ ଦେଖେଇ ଦଉଛି କେତେ ସୁନ୍ଦର ବନିଛି ଚୁଡ଼ା ଭଜା ଆମର। ମୋ ଭିଡ଼ିଓ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୋ ବୋଉ ରଖିଥିଲା ସେ ଶାଗକୁ ସବୁ ଏବେ ବାଛିବି। କି ଶାଗ ତ ମୁଁ ଜାଣିନି, ଆପଣମାନେ ଯଦି ଜାଣିଥିବେ ମୋ ଭିଡ଼ିଓରେ ମୋତେ କମେଣ୍ଟରେ ଲେଖି କହିବେ। ଏ ଶାଗକୁ ମୁଁ ଏବେ ବାଛିବି ସବୁ। ଆମର ଆଜି ଶାଗ ଭଜା ହବ ଆଉ ମାଛ ତରକାରୀ ହବ। ମୁଁ ମାଛ ତରକାରୀ କଲାବେଳେ ଦେଖେଇବି। ଏ ଶାଗ ଏବେ ଭଜା ହବ। ଶାଗ ବଛା ହେଇକିଣି ଭଜା ହବ। ଶାଗ ଆମ ଶରୀର ପାଇଁ ବହୁତ ଉପକାରୀ। ଶାଗ ଖାଇଲେ ଆମ ଶରୀର ସୁସ୍ଥ ରହେ ଆଉ ଭଲ ବି ରୁହେ। ଶାଗ ଆମ ପାଇଁ ନିହାତି ଖାଇବା ଆବଶ୍ୟକ। ଏବେ ଶାଗ ବାଛିବା। ଶାଗ ବଛା ସରିଯାଇଛି। ଏ ଶାଗ ଏତକ ବାହାରିଗଲା, ପତ୍ର ପତ୍ର ପକା ଫୁକା। ଇଏ ଭଲ ଶାଗ। ଏବେ ଶାଗ ଭଜା ହବ। ଭଜା ସରିଲେ ନେଉଟିଆ ଶାଗ ଭଜା ହବ। ଭଜା ହେଇସାରିଲେ ଆମେ ଶାଗ ଆଉ ପଖାଳ ଖାଇବୁ। ଆମ ଘରେ ଗୋଟେ ଉଦୁ ମୁଖା ବୁଲୁଛି।